ଭାଦ୍ର ମାସର ପ୍ରଥମ ରବିବାରରେ ଖୁଦୁରୀକୁଣ ଓଷା ପାଳୁଛନ୍ତି ଭଉଣୀମାନେ, ଭାଇମାନଙ୍କର ଶୁଭ ମନାସି ଭଉଣୀମାନେ ଏଠି ପୂଜା କରୁଛନ୍ତି। ଆମେ ଅଛୁ ଭୁବନେଶ୍ୱରର ନୀଳକଣ୍ଠେଶ୍ୱର ବସ୍ତିରେ ଅଛୁ, ଯେଉଁଠି ଭଉଣୀମାନେ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁମାନେ କି ଫୁଲ ସକାଳୁ ଭୋରୁ ଫୁଲ ତୋଳି ଏଠି ମାଆଙ୍କୁ ପୂଜାର୍ଚ୍ଚନ ପାଇଁ ମୂର୍ତ୍ତି ମଧ୍ୟ ଆଣି ରଖିଛନ୍ତି, ସୁସଜ୍ଜିତ କରିଛନ୍ତି, ବେଲୁନ୍ ଏବଂ ଫୁଲର ଡେକୋରେସନ୍ କରିଛନ୍ତି। ଏବଂ ଯେଉଁଭଳି କୁହାଯାଉଛି ଯେଉଁ ପୂଜା ନୀତିକାନ୍ତି ରହିଛି ସେ ଅନୁଯାୟୀ ପୂଜା କରାଯିବ। ମାଆଙ୍କ ମୁହଁ ମଧ୍ୟ ଏବେ ଯାଏଁ ଖୋଲା ରହିନାହିଁ। ଏବଂ ଯେଉଁମାନେ ଭଉଣୀମାନେ ରହିଥିଲେ, ଯେଉଁମାନେ ସକାଳୁ ଫୁଲ ଆଣିଛନ୍ତି, ସେମାନେ ଘରେ ଶୋଇଥିବା ବେଳେ ଯେଉଁମାନେ ଫୁଲ ପାଇଁ ଯାଇନଥିଲେ ବା ଯେଉଁମାନେ ଫୁଲ ପାଇଁ ଯାଇକି ରାତି ଅନିଦ୍ରା ହୋଇଥିଲେ ସେମାନେ ଘରେ ରେଷ୍ଟ ନେଉଥିବା ବେଳେ ଅନ୍ୟମାନେ ଏଠି କାର୍ଯ୍ୟ କରୁଛନ୍ତି। ଏବଂ ମାଆଙ୍କ ଯେଉଁ ବେକରେ ମାଳ ଗଳାଯିବ ତା ପାଇଁ ନେଇକି ବିଭିନ୍ନ ପ୍ରକାର ଫୁଲ, ମନ୍ଦାର, କନିଆରୀ ଏବଂ ଟଗର ଫୁଲକୁ ନେଇକି ସେମାନେ ମାଳ ପ୍ରସ୍ତୁତ କରୁଛନ୍ତି। ଦେଖିପାରୁଥିବେ ଯେଉଁଭଳି ଭାବେ ମୋ କ୍ୟାମେରା ପର୍ସନ୍ ବବୁଲୁ ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି। ଇଏ ହେଉଛି ଭୁବନେଶ୍ୱରର ନୀଳକଣ୍ଠେଶ୍ୱର ମୁଣ୍ଡା ବସ୍ତିର ଦୃଶ୍ୟ, ଯେଉଁଠି ଭଉଣୀମାନେ ପାଖାପାଖି 30-40 ଭଉଣୀ ସଦସ୍ୟ ଥିବାବେଳେ ଏଠି ପାଖାପାଖି 10-12 ଜଣ ଭଉଣୀ କାର୍ଯ୍ୟକ୍ରମ କରୁଛନ୍ତି ବା ଯେଉଁ ପୂଜା ନୀତିକାନ୍ତି ରହିଛି ବା ବିଧି ରହିଛି ସେ ଅନୁଯାୟୀ ସେମାନେ ଫୁଲମାଳ ପ୍ରସ୍ତୁତ କରୁଛନ୍ତି। ମୋ କ୍ୟାମେରା ପର୍ସନ୍ ଆପଣଙ୍କୁ ଦେଖାଉଛନ୍ତି। ଓଡ଼ିଶାରେ 12 ମାସରେ 13 ପର୍ବ ରହିଥିବା ବେଳେ ଇଏ ହେଉଛି ଗୋଟିଏ ଅନ୍ୟାନ୍ୟ ପର୍ବ ବା ଏହି କ୍ରମରେ ଭାଦ୍ରବ ମାସରେ ଭାଇଙ୍କ ପାଇଁ ଆରମ୍ଭ ହୋଇଛି ଭାଲୁକୁଣି ଓଷା, ଯେଉଁଥିପାଇଁ ଆଜି ମଧ୍ୟ ସମସ୍ତେ ଲାଗି ପଡ଼ିଛନ୍ତି। ଏହାକୁ ଢିଙ୍କି ଓଷା ମଧ୍ୟ କୁହାଯାଏ। ଭାଦ୍ରବ ମାସରେ ପ୍ରତି ରବିବାର ଏହି ଓଷା ପାଳନ ହେଉଥିବା ବେଳେ ଆଜି ଏହି ଓଷାର ପ୍ରଥମ ପାଳି ରହିଥିବା ବେଳେ କେହି କେହି ପୂର୍ଣ୍ଣିମା ପୂର୍ବରୁ ଏହି ଓଷା କରିଥାନ୍ତି। ଖୁଦୁରୀକୁଣି ଓଷା ନେଇ ମହକି ଉଠୁଛି ପୁରପଲ୍ଲୀ ଗାଁଠୁ ସହର ସବୁଠି ମାଆଙ୍କୁ ନେଇକି ପୂଜା ଅର୍ଚ୍ଚନା କରାଯାଉଛି। ଏ ନେଇକି ଭାଇଙ୍କୁ ଶୁଭ ମନାସି ଜଗତ ଜନନୀ ମାଆ ମଙ୍ଗଳାଙ୍କୁ ଆରାଧନା କରିଥାନ୍ତି ଭଉଣୀମାନେ। ଘରେ ଘରେ ଝିଅମାନେ ମାଆ ମଙ୍ଗଳାଙ୍କୁ ଆବାହନା ମଧ୍ୟ କରିଥାନ୍ତି। ସାଧବ ପରମ୍ପରାକୁ ନେଇ ଭାଇମାନଙ୍କ ଶୁଭ ମନାସି ଭଦ୍ର ମାସରେ ମାଆ ମଙ୍ଗଳାଙ୍କୁ ପୂଜା କରିଥାନ୍ତି। ଓଡ଼ିଶାର କୋଣ ଅଣୁକୁରେ ଏ ପୂଜା କରାଯାଉଥିବା ବେଳେ ଏଠାରୁ ବାଦ ପଡ଼ିନି ଭୁବନେଶ୍ୱରର ନୀଳକଣ୍ଠେଶ୍ୱର ବସ୍ତିରେ ମଧ୍ୟ ପୂଜା ଚାଲିଛି ଏବଂ ସମସ୍ତ ଭଉଣୀମାନେ ଏଥିରେ ସାମିଲ ହୋଇଛନ୍ତି, ପୂଜା କରୁଛନ୍ତି। ଫୁଲର ତୋରଣରେ ସଜାଯାଇଛି ଏବଂ ଗାଁ ଝିଅ ଗୋଟିଏ ସ୍ଥାନରେ ଏକାଠି ହୋଇ ମାଆ ମଙ୍ଗଳାଙ୍କୁ ସ୍ମରଣ କରୁଛନ୍ତି। ପ୍ରଥମ ପାଳିରେ ଖୁଦ ଭୋଗ ଲାଗି କରାଯାଇଥାଏ ଏବଂ ଭୋଗ ଲାଗି କରି ଖୁଦୁରୀକୁଣି ବହି ପାଠ କରିଥାନ୍ତି। ଏହାପରେ ଭାଦ୍ର ମାସର ପ୍ରତି ରବିବାର ଓଷା ପାଳନ କରାଯାଇଥାଏ। ଏଭଳି ଭାବେ ଆମେ ଅନେକ କଥା ହେବା, ଏ ସହିତ ଆମେ ଯେଉଁମାନେ ଭଉଣୀମାନେ ଅଛନ୍ତି ବି ସିଧାସଳଖ କଥା ହେବା। ଭଉଣୀ କ'ଣ କହିବେ, କେତେ ସକାଳୁ ପୂଜା ଅର୍ଚ୍ଚନା କରାଯିବ ବୋଲି ହେଇଛି ଏବଂ କେତେ ରାତିରୁ ଆପଣ ଫୁଲ ଫୁଲ ପ୍ରସ୍ତୁତ କରିଥିଲେ? ରାତି 2ଟାରୁ ଉଠିକି ଯାଇଛୁ, ହେଇଗଲାଣି, ଛୋଟ ବେଳୁ କରୁଛୁ। ସେଥିରେ ଆଉ ଜଣେ ଭଉଣୀ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଭଉଣୀ କ'ଣ କହିବେ, କେତେ ସକାଳୁ ପୂଜା ପାଇଁ ପ୍ରସ୍ତୁତି କଲେଣି? ଭଉଣୀ କ'ଣ କହିବେ, କେତେ ସକାଳୁ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ଆଗକୁ କ'ଣ ରହିଛି, କେମିତି କେତେବେଳେ ପୂଜା ହେବ, କେହି କେହି ମାନେ ଆସିବେ? ଆମର ବର୍ଷକୁ ଥରେ ଯେହେତୁ ଆସେ ନା, ଆମେ ସବୁବେଳେ ସବୁ ବହୁତ ଭଲରେ କରୁଛୁ ଏବଂ ସକାଳୁ ଆମେ ଆଲୋଚନାରେ ରହିଛୁ ଏବଂ ଫୁଲ ଆମେ 2ଟା ରାତିରୁ ଫୁଲ ଆଣିବା ପାଇଁ ଯାଇଥିଲୁ। ଫୁଲ ଆଣିକି 6ଟାରୁ ହିଁ ଆମେ ଷ୍ଟାର୍ଟିଂ କରୁଛୁ, ଠାକୁରଙ୍କର ସବୁ ବ୍ୟବସ୍ଥା ହୋଇସାରିଛି, ଏବେ ଷ୍ଟାର୍ଟ ହେବ ଆମର ଏଇ ଫୁଲ ଗୁନ୍ଥା ସରିଲେ ଆମର ପୂଜା ଷ୍ଟାର୍ଟ ହେବ। ପୂଜା ସରିଲା ପରେ ମାଆଙ୍କର ମୁହଁ ଖୋଲା ହେବ, ବହୁତ ଖୁସି ଲାଗେ ପିନ୍ଧିଲେ ବି। ଖୁଦୁରୁକୁଣି ତ ଲାଷ୍ଟ ପାଳିରେ ପିନ୍ଧିବେ ଶାଢ଼ୀ, ହଁ ପ୍ରସେସନ୍ ବି ହେବ ଲାଷ୍ଟ ପାଳିରେ ହିଁ। ଆଜି ଏଇ ସକାଳୁ ଆମର ସରିଲାଣି ସବୁ, କିନ୍ତୁ ଆମେ ଶାଢ଼ୀ ଏବେ ସକାଳୁ ପିନ୍ଧିବୁନି, ଆମର ଲାଷ୍ଟ ପାଳିରେ ହିଁ ନିୟମ ଅଛି, 7 ବୋହୂ 7 ଜଣ ହିଁ ପିନ୍ଧିବେ ଶାଢ଼ୀ। ଯେଉଁ ପିଠାପଣା କରାଯାଏ, କେଉଁ ପାଳିରେ ପିଠାପଣା କରାଯାଏ ଏବଂ କ'ଣ କ'ଣ ପିଠା କରାଯାଏ? ଫାଷ୍ଟ ପାଳିରେ ପିଠାପଣା କରାଯାଏ, କାକେରା, ଆରିସା, ବିଭିନ୍ନ ପ୍ରକାର ପିଠା କରାହୁଏ ଆଉ ଏବଂ ଲାଷ୍ଟ ପାଳିରେ ହିଁ ପିଠା କରାହୁଏ, ଫାଷ୍ଟରୁ ହିଁ ଲାଷ୍ଟ ଯାଏଁ ପିଠା କରାହୁଏ। ଅନ୍ୟାନ୍ୟ ବିଭିନ୍ନ ପ୍ରକାର ପିଠାପଣା, ଫଳମୂଳ, ଚୁଡ଼ା, କେତେ ପ୍ରକାରର ଫଳମୂଳ ସବୁ, ନଡ଼ିଆ ସବୁ ଆସିକି ପୂଜା ପାଇଁ ଆସେ ଆଉ ଲାଷ୍ଟରୁ ଫାଷ୍ଟ ଯାଏଁ ପିଠାପଣା ଆସେ। ଭୁବନେଶ୍ୱରରେ ପୋଖରୀ ନାହିଁ, ଯେଉଁମାନେ ଝିଅମାନେ ଗାଧେଇକି ବାଲି ବା ମାଟି ଯାହା ବି ଆଣିଥାନ୍ତି, ଏଠି ଭୁବନେଶ୍ୱରରେ କେଉଁଠୁ ଆପଣ ଆଣୁଛନ୍ତି? ଆମେ ଯେଉଁଠି ମହାନଦୀ ଗୁରାରେ ପଳାଉ, ନୂଆଖାଇ, କଟକ ଏସବୁ ଜାଗାରେ ଯାଇକି ଆମେ ପକାଇଦେଉ। ଆଉ ଏଇଠି ତ ଭୁବନେଶ୍ୱରରେ ଏମିତି ଗାଁ ଗାଉଁଳି ପରିକା ନାହିଁ, ନଦୀ ପୋଖରୀ ଏସବୁ କିଛି ନାହିଁ ନା, ସେଥିପାଇଁ ଆମେ କଟକ କିମ୍ବା ଯେଉଁ ଜାଗା ହଉ ବଡ଼ ବଡ଼ ନଦୀ ଥିବ ଆମେ ସେଇଠି ହିଁ ଉଜାଇ ଦେଉ ଠାକୁର। କେମିତି ଲାଗେ ସମସ୍ତେ ଏକତ୍ରିତ ହୋଇକି ଏଠି ରହିବେ ଏବଂ ରାତିରେ ଯେଉଁ ନିଆହୁଳା କରାଯାଏ? ହଁ, 7 ବୋହୂଙ୍କର ନାକ କଟା ହେଲା ପରେ ସାନ ବୋହୂ ଏକା ମାନେ ଜଣେ ତା'ର ଅତି ପ୍ରିୟ ହୋଇଥାଏ, ବହୁତ ଖୁସି ଲାଗେ ବି ଆମକୁ, ବହୁତ ଖୁସି ଲାଗେ ଲାଷ୍ଟ ପାଳି, କିନ୍ତୁ ତା'ପରେ ପରେ ଆମକୁ ଦୁଃଖ ଲାଗିବ ଯେହେତୁ ସରିଗଲା, ବର୍ଷକୁ ଥରେ ଆସିବ, ଖୁସି ପରେ ଦୁଃଖ ଲାଗି ଆସିବ, ସେଥିପାଇଁ ଟିକିଏ ଦୁଃଖ ଲାଗିବ। ଆଉ ଆମ ଠାକୁର ବି ପଳାଇବେ ଆମଠୁ, ଆମକୁ ସବୁବେଳେ ଏଇଠି
हसखुशी लगे ठाकुर भी पल दुख बहुत भी लगे देखुले जो भौणी जनक कहते पूजा अर्चनार जो विधि रही प्रथम गाधेक मटी पूजा करता भुवनेश्वर से पोखरी नथिबा बेले सेमाने महानदी किंवा कुआखाईरू गाधेक माटी आनी पूजा अर्चना करते परिशेष जितने विसर्जन कथा कहब से महानदी बा कुआखाई विसर्जन करते प्रथम पाली में पिठापणा होता है शेष पाली में पिठापणा होता है जो पाली रही है से चारि पाली जितेबले शेष पाली आसी थाए से सब कुआरी मैंने भौणी मैंने सब शाढ़ी पिंधि भौणी भाई मान शुभम आसिक पूजा अर्चना करते तपईंर जो कहानी रही जो पूर्व कथा रही इतिहास रही तार नीतिकांति अनुजाई पूजा अर्चना कर दिखती जितेबले से पूजा सरी जाए से कौटि ना कौटि जो एकत्रित होने जो पूजा करवर्त समय माँ मेलाणी नापर से मनरे कौटि ना कौटि दुख आसी थाए। भुवनेश्वर कैमेरा पर्सन बबुल को सह प्रियकांत साहू प्रिय न्यूज।